ଦୀକ୍ଷା ପାଳନ କଥା, କିନ୍ତୁ ଆମେ ଦୀକ୍ଷା ପାଳନ କଥା ଅର୍ଥାତ୍ ଦୀକ୍ଷା ନେଲା ବେଳେ ଆମକୁ ରୀତି ଦେବତା ମାନେ ଯୋଉ ଯୋଉ ଜିନିଷ ଗୁଡା କହିଥିଲେ ଆମେ ସେଗୁଡିକ କଣ ପ୍ରକୃତରେ ସବୁଦିନ କରୁଛନ୍ତି? ଆଉ ଯଦି କରୁନାହାନ୍ତି ତାହେଲେ ସେଇଟା ଆମେ ଦୀକ୍ଷା ପ୍ରକୃତ କଣ ପାଳନ କରୁଛନ୍ତି? ଠାକୁରଙ୍କୁ ଦୀକ୍ଷା ନେଇଛନ୍ତି କଣ ପାଇଁ? ଦକ୍ଷ ହବା ପାଇଁ। ଆମେ କଣ ପ୍ରକୃତରେ ଦକ୍ଷ ହେଇପାରିବା ଯଦି ସେଗୁଡିକ ନ କରିବା? ତ ପ୍ରଥମ କଥା ହେଲା ଦୀକ୍ଷା ପାଳନ କଣ ଜାଣିବା ଦରକାର। ଦୀକ୍ଷା ପାଳନରେ କଣ କଣ ଯାଏ କି ଦୀକ୍ଷା ପାଳନରେ ଯେତିକି ଯାହା ଆମକୁ କହିଥିଲେ ସକାଳୁ ଉଠି ନାମଧ୍ୟାନ କରିବା କଥା, ତାପରେ ଯେତେ ସମୟ ମାନେ ଦିନରେ 45 ମିନିଟ୍, ଅତି କମରେ 45 ମିନିଟ୍ ଦିନକୁ, ତାପରେ ସକାଳ ନାମଧ୍ୟାନ ପରେ ଇଷ୍ଟଭୃତି, ଇଷ୍ଟଭୃତି ପୂର୍ବରୁ ଆମର ସ୍ୱତଃଅନୁଜ୍ଞା ପାଠ, ସ୍ୱତଃଅନୁଜ୍ଞା ପାଠ ପରେ ଇଷ୍ଟଭୃତି, ଇଷ୍ଟଭୃତି ପରେ ପ୍ରାର୍ଥନା, ପ୍ରାର୍ଥନା ପରେ ଯେତିକି ଆମର ଗୁରୁଜନ ଘରେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବା, ବାପା ମାଙ୍କୁ ପ୍ରଣାମ କରିବା, ତାପରେ ତାପରେ ଦିନ, ତାପରେ ଠାକୁରୀ ବିଭିନ୍ନ ପ୍ରକାର ଦିନ ଦିନର କର୍ମ କର୍ମ କାର୍ଯ୍ୟ ଭିତରେ ସେ ଇଷ୍ଟ ଚେତନ ଭିତରେ ବୁଡ଼ି ରହିବା। ତାପରେ ଯଦି ସମ୍ଭବ ହୁଏ ଦିନରେ ଥରେ ଯାଇ ପାଖରେ ଥିବା କେନ୍ଦ୍ର ମନ୍ଦିର ଆଡେ ଯିବା, ସେଠିକାର ଖବର ହାଲଚାଲ ବୁଝିବା, ପାଖରେ ବୁଝାଇ ଥିବେ ତାଙ୍କର ଖବର ହାଲଚାଲ ବୁଝିବା, ଏଇସବୁ ଭିତରେ ଦେଇ ସେ ରାତିରେ ଶୋଇଲା ବେଳେ ଚିନ୍ତା କରିବା ଯେ ମୁଁ ଆଜି ଦିନ ସାରା କଣ କଲି, ତାକୁ ପୁନରାୟ ଯୋଉଡାକ ହେଇପାରୁନି ତାପରେ ଦିନ କରିବା ପାଇଁ ଚେଷ୍ଟା କରେ। ଏହା ହିଁ ଦୀକ୍ଷା ପାଳନ। ମୁଁ ସବୁ ଜିନିଷ ଭିତରେ ଠାକୁର ଯୋଉ ଜିନିଷଟେ କହିଲେ ଆମର ଯାହା ଏସବୁ ଜିନିଷ ରହିଲା, ତାପରେ ରହିଲା ଆମର ହଉଛି ଇଷ୍ଟପତି ସୁସ୍ଥ ହେଲି ସଦାତା ତାପରାୟଣ ହୋଇ ରହିବା। ଏହା କରିବା ଦ୍ୱାରା କଣ ହବ, ଆମର ଯୋଉ ନିଷ୍ଠା, ଆମେ ଏଇସବୁ ଏଇସବୁ ଗୁଡାକ ଯଦି ଆମେ ନିଷ୍ଠା ସହକାରେ କରନ୍ତି ଆମର ଆଚରଣ ଗୁଡା ସବୁ ଫୁଟି ଉଠିବ। ଏଇ ଆଚରଣରେ ଫୁଟି ଉଠିଲେ କଣ ହବ, ଆଚରଣରେ ଫୁଟି ଉଠିଲେ ମୁଁ ଗୋଟେ ତାଙ୍କୁ ଯଦି ଜୀବନରେ ଆଚରଣ ଫୁଟେଇ କରିପାରିଲି, ଗୋଟେ ମୁଁ ତାକୁ ଯଦି ପ୍ରକୃତରେ ଜୀବନ ମାନେ ଅଭ୍ୟସ୍ତ କରିଦେଲି, ମୋ ଜୀବନଟା ସୁନ୍ଦର ହେଉଥିବ। ଆମେ ଯୋଉ ଜିନିଷଟା ଦୀକ୍ଷା ନେବାରେ ଦକ୍ଷ ହବା, କୋଉ ଜିନିଷରେ ଦକ୍ଷ ହବା, ଜୀବନଟାକୁ ସୁନ୍ଦର କରିପାରିବା। ତ ଠାକୁର ବହୁତ କଥା କହିଛନ୍ତି ଏଇ କଥା ଭିତରେ ଟିକେ, ଆମେ ଯୋଉ ଦୀକ୍ଷା ନେଲାବେଳେ ଯୋଉ ସଂକଳ୍ପ ନେଇ କରିଥିଲେ 4ଟି ସଂକଳ୍ପ କି ମୁଁ ସର୍ବାନ୍ତକରଣରେ ସ୍ୱୀକୃତ କରୁଛି ଯେ ମନୁଷ୍ୟର ଜୀବନ ଓ ବୁଦ୍ଧିର ପରମ ଉଦ୍ଧାତା କିଛି ଠାକୁରଙ୍କୁ ପ୍ରତିଷ୍ଠା କରିବି। କୋଉଠି ପ୍ରତିଷ୍ଠା କରିବି? ଆଗେ ପ୍ରଥମେ ଜୀବନରେ ନିଜ ଜୀବନରେ କିଛି ପ୍ରତିଷ୍ଠା କରିପାରୁନି, ନିଜ ହୃଦୟରେ ପ୍ରତିଷ୍ଠା କରିପାରୁନି, ମୁଁ ତାଙ୍କୁ କୋଉଠି ପ୍ରତିଷ୍ଠା କରିବାକୁ ଯିବି? ନିଜ ହୃଦୟରେ ତାଙ୍କୁ ସେଇଆ ପ୍ରତିଷ୍ଠା ଦେଇଛି, ମୁଁ ସବୁବେଳେ ତାଙ୍କ କଥା ଭାବି ପାରୁଛି କି, ମୁଁ ସବୁ କର୍ମ ଭିତରେ ତାଙ୍କୁ ନେଇ ଚାଲି ପାରୁଛି କି ନା? ନିଜର ଯୋଉ ନିଜର ମୋର ନିଜର ଯେତିକି ସବୁ ଅଛି ମାନ ଅପମାନ ମାନ ଅଭିମାନ ସବୁ ଜିନିଷକୁ ନେଇ ମୁଁ ତାଙ୍କୁ ତାଙ୍କୁ ବାଦ ଦେଇଦେଇଛି। କେବଳ କଣ ନା ମୁଁ କେବଳ ଠାକୁରଙ୍କୁ ଗ୍ରହଣ କରୁଛି, ଠାକୁରଙ୍କ ନାଁ ଇଷ୍ଟଭୃତି କରୁଛି ବା ଠାକୁରଙ୍କର ନାମ ଜାଣିଛି ବୋଲି ଦୀକ୍ଷା ନେଇ ନେଲେ ସେଟା ନୁହଁ। ମୋତେ ତାଙ୍କୁ ଜୀବନରେ ପ୍ରତିଷ୍ଠା କରିବାକୁ ପଡିବ, ପ୍ରଥମେ ନିଜ ହୃଦୟରେ ନିଜ ଭିତରେ, ତାପରେ ସମାଜରେ, ତେବେ ଯାଇ ମୁଁ ଏଇ ଯୋଉ ଦୀକ୍ଷା ନେଇଛି ଦୀକ୍ଷା ନେବାର ସାର୍ଥକତା ହବ। ତାପରେ କଣ ହେଲା, ପ୍ରତ୍ୟେକ ବାଧା ବିଘ୍ନ ମୋର ଜୀବନକୁ ରୁଦ୍ଧ ଅବସନ ନ କରି ଜୀବନ ଓ ବୁଦ୍ଧିରେ ଜ୍ୱଳନ୍ତ କରିଥିବ। ମତେ ଯେକୌଣସି କୌଣସି ବାଧା, ସେଦିନ ଗୋଟେ ଆଲୋଚନାରେ ଆମର ହରିହର ଆଚାର୍ଯ୍ୟ ଜଗତସିଂହପୁର ସେ ଜଣେ ଆଲୋଚନା କରିବା ଭିତରେ ତାଙ୍କୁ ଜଣେ ପଚାରିଲା କି ଦାଦା ମୁଁ ନାମଧ୍ୟାନ କରୁଛି ବୋଲି ମୁଁ କେମିତି ଜାଣିବି, ମୁଁ ନାମଧ୍ୟାନ ମୋର ସକ୍ସେସ ହେଲା କି ମୁଁ ସକ୍ସେସଫୁଲି ନାମଧ୍ୟାନ କରିପାରୁଛି ବୋଲି ମୁଁ କେମିତି ଜାଣିବି? ସେ ଉତ୍ତରରେ ଦେଉଛନ୍ତି କି ପ୍ରଥମ କଥା ହେଲା ଆପଣ ନାମଧ୍ୟାନ କୋଉ ସମୟରେ କରିପାରୁଛନ୍ତି, ଆପଣ ଠାକୁରଙ୍କର ପ୍ରାର୍ଥନା ନାମଧ୍ୟାନ କୋଉ କୋଉ ସମୟରେ କରିପାରୁଛନ୍ତି? ଆପଣଙ୍କ ପ୍ରତି ମୁହୂର୍ତ୍ତରେ ଜୀବନରେ ଏତେ ବାଧା ବିପତ୍ତି ଆସିବ, ଆପଣ ଯଦି ତଳେ ନ ପଡନ୍ତି ତାହେଲେ ମୁଁ ଜୀବନରେ ସେଦିନ କହୁଥାନ୍ତି କି ମୋର ବହୁତ ଦିନ ପୂର୍ବ କିଛି ବର୍ଷ ପୂର୍ବରୁ ମୋର ଗୋଟିଏ ମାତ୍ର ପୁଅ, ତାଙ୍କର ଗୋଟିଏ ମାତ୍ର ପୁଅ ଚାଲିଗଲା। ଚାଲିଗଲା ପରେ ସେ କଣ କରୁଛନ୍ତି ନା, ତାଙ୍କର ଘରୁ ମଶାଣି ପର୍ଯ୍ୟନ୍ତ ବହୁତ ଲୋକ ତାଙ୍କର ମାନେ ପାଖାପାଖି 1000-2000 ଲୋକ ପୁରା ମାନେ ଅଛନ୍ତି, ଗାଁର ପଡିଶା ସବୁ ଜିନିଷ ବି ସମସ୍ତେ। ସେ ସମୟରେ ପ୍ରାର୍ଥନା ସମୟ ହେଇଯାଇଛି, ସେ ସମୟରେ ପ୍ରାର୍ଥନା ସମୟ ହେଇଯାଇଛି ମାନେ ପୁଅର ନିଆ ଚାଲିଛି, ମାନେ ପୁଅକୁ ପୋଡା ଚାଲିଛି ମଶାଣିରେ, ପୁଅର ମଶାଣି ପୋଡା ଚାଲିଛି। ସେ ସମୟରେ ସନ୍ଧ୍ୟା ପ୍ରେୟାର ଟାଇପ୍ ହେଇଯାଇଛି। ସେ କହୁଛନ୍ତି ମୁଁ ସେଇ ସମୟରେ ଆସିକି
ମୋ ପିଣ୍ଡାରେ ମୁଁ ବସି ପ୍ରାର୍ଥନା କରୁଛି, ମତେ ଜଣେ ଲୋକ ଗାଳି କରୁଛି ତମେ କୋଉ ଭଳିଆ ବାପା, ପୁଅଟା ଚାଲିଗଲା ତମେ ବସି ଆସି ଏଠି ପ୍ରାର୍ଥନା କରୁଛ, ସେ କଥା ସେ କହୁଥିଲେ। ମାନେ ବୁଝିବାକୁ ପଡିବ ଯେ ମୋର ଏଇଭଳିଆ ବିପତ୍ତି ସମୟ ମୋର ଯୋଉ ବାଧା ଏଇସବୁ ଗୁଡାକ ବାଧା ମୋର ଏଇସବୁ ଠାକୁର ମୁଁ ସେ କହୁ ସେ କଥା ସେ କହିଲେ କହିଲେ ମୋ ପିଲାଟା ମୋ ପୁଅଟା ବର୍ତ୍ତମାନ ତ ଚାଲିଗଲା, ମୁଁ ମୋ ସହିତ ବର୍ତ୍ତମାନ ଅଛନ୍ତି କି ମୋ ଠାକୁର ଅଛନ୍ତି। ମୁଁ ଯେତେବେଳେ ଜନ୍ମ ହେଲି ସେଇ ସମୟ ଜନ୍ମ ହେବା ପୂର୍ବରୁ ମୁଁ ଗୋଟେ ନର୍ମାଲ ମଣିଷଟେ ଦେଖନ୍ତୁ, ଗୋଟେ ନର୍ମାଲ ମଣିଷଟେ ଯେତେ ସେ ଜନ୍ମ ହଉଛି ତାର ତା ବାପା ମା ତା ସହିତ ରହୁଛନ୍ତି, କିନ୍ତୁ ତା ସହିତ ତା ବାପା ମା ତା ଜୀବନ ସାରା ରହିପାରୁନାହାନ୍ତି। କିଛି ବର୍ଷ ପରେ ସେ ପିଲାଟା ବଡ ହେଲା ପରେ ତାର ସାଙ୍ଗସାଥି ହଉଛନ୍ତି, ସେ ସାଙ୍ଗସାଥି ମାନେ ସବୁବେଳେ ତା ସାଙ୍ଗରେ ରହିପାରୁନାହାନ୍ତି। ତାପରେ ତାର କିଛି ବର୍ଷ ଆଗକୁ ବଢିଲା ପରେ ତାର ବିବାହ ଘର ହଉଛି ବା ତା ସ୍ତ୍ରୀ ଆସୁଛି, ସ୍ତ୍ରୀଟା ଆସିଲା ତା ଜନ୍ମରୁ ତା ସାଙ୍ଗରେ ନଥିଲା, ସେ କିଛି କିଛି ମୋମେଣ୍ଟ ମାନେ କିଛି ପାର୍ଟ ବର୍ଷ ପରେ ସାର ତାର ପାର୍ଟ ହେଇଛି। ତାପରେ ତାର ପିଲା ଛୁଆ ଆସୁଛନ୍ତି, ସେ କିଛି ପିଲା ଛୁଆ ମାନେ ତାର କିଛି ବର୍ଷ ପରେ ତାର ପାର୍ଟ ହେଇଛନ୍ତି, କିନ୍ତୁ ମୂଳ ଜନ୍ମରୁ ଶେଷ ପର୍ଯ୍ୟନ୍ତ ତାର ପାର୍ଟ କିଏ ଥିଲା, ଠାକୁର ଥିଲେ। ତ ସେ କଥା ସେ କହିଲେ କହିଲେ ମୋ ଏଇ ବାଧା ବିପତ୍ତି ସମୟରେ ମଧ୍ୟ ମୁଁ ତାଙ୍କୁ ମନେ ପକେଇ ପାରୁଛି, ଏଇଟା ମୋ ଜୀବନର ସାର୍ଥକତା। ଆମକୁ ଏଇଭଳିଆ ବାଧା ବିପତ୍ତି ଆମ ସମାଜ ଆମ ସାମ୍ରାଜ୍ୟ ଯେତେବେଳେ ଆସିବ ମୁଁ ଯେମିତି ଭୁଲି ନ ଯାଏ ମୁଁ ତାଙ୍କର ପ୍ରାର୍ଥନା କରିବା ସେ ନାମଧାନ କରିବାର ଅଛି, ସେତେବେଳେ ଜାଣିବ ଯେ ତମେ ନାମଧାନର ସାର୍ଥକତା ହେଲା ବୋଲି, ତମେ ନାମଧାନ କରୁଛ ବୋଲି, ତମ ନାମଧାନ କରିବାର ତମେ ନାମଧାନରେ ସଫଳ ହେଇଛ ବୋଲି। ଆମେ କଣ କରୁଛନ୍ତି ନର୍ମାଲ ମାର୍କେଟ ଯାଇଛନ୍ତି ନା, ଆମେ ମାର୍କେଟ ଯାଇଛନ୍ତି, ମାର୍କେଟରେ ଦେଖିଲେ ପ୍ରେୟାର ଟାଇମ ହେଲା ଆମେ ସେଇଠି କୋଉଠି ପ୍ରାର୍ଥନା କରିଦେବା କାହିଁକି। ଆମେ ମୋର କହିବା କଥା କି ମୁଁ କାହିଁକି ଭାବିକି ଯାଉନି ଯେ ମୁଁ ଘରେ ଆସି ପ୍ରାର୍ଥନା କରିବି, ମୁଁ ଯେକୌଣସି ଯାହା ଯେକୌଣସି କାମ ସାରି ଆସି ମୁଁ ଘରେ ପ୍ରାର୍ଥନା କରିବି, ମୋ ଦ୍ୱାରା ଏଇଟା କାହିଁକି ମୋ ଦ୍ୱାରା ସମ୍ଭବ ହଉନି। ଆମେ କଣ ସତରେ ଏତେ ବ୍ୟସ୍ତ ହେଇଛନ୍ତି ଯେ ମୁଁ ଏତେ ବ୍ୟସ୍ତ କଣ ମୋର ସବୁ କାମ ଛାଡ଼ି ମୋ ଠାକୁର କଣ ସମୁଦ୍ର ସାମ୍ନା ହେଇଗଲେ ମୋ ଜୀବନରେ ଯେ ମୋର ସର୍ବସ୍ୱ ମୁଁ ତାଙ୍କୁ ସବୁବେଳେ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ସବୁବେଳେ ମନେ ପକେଇବା ପାଇଁ ପ୍ରାର୍ଥନାର ଉଦ୍ଦେଶ୍ୟ କଣ, ମୁଁ ତାଙ୍କ ପାଖରେ କୃତଜ୍ଞ ହେବି। ସେଇ ଜିନିଷଟା ହଉନାହିଁ ଆମ ଭିତରେ, ସେଇ ଜିନିଷଟା ହବାକୁ ସେଇ ଜିନିଷଟାକୁ ଆମ ଭିତରେ ଫୁଟି ଉଠେଇବାକୁ ପଡିବ। ତାପରେ ସଂକଳ୍ପରେ ଆମେ କଣ କହିଲେ ଆଉ ମୋର ଜୀବନ ଜ୍ୟୋତି ଓ ସେବାରେ ତାଙ୍କୁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ସର୍ବତ ଭାବେ ପ୍ରତିଷ୍ଠା କରୁ। ସେଇ ଯୋଉ ପ୍ରତିଷ୍ଠା କଥାଟା କଣ ଆସିଲା, ନିଜ ଭିତରେ ପ୍ରତିଷ୍ଠା କରିବା, ଏଇସବୁ ଭିତରେ ବି ନିଜ ଭିତରେ ବାଧା ବିପତ୍ତିରେ ତାଙ୍କୁ ନିଜ ଭିତରେ ପ୍ରତିଷ୍ଠା କରିବା, ଆଉ ତାପରେ ପ୍ରତ୍ୟେକଙ୍କ ଭିତରେ ପ୍ରତିଷ୍ଠା କରିବା। ଠାକୁରଙ୍କୁ ପାଇବାର ସାଧନା କରି ଠାକୁରଙ୍କୁ ପାଇବାର ସାଧନା ଯୋଉ ଅଛି ତାକୁ କରିବାକୁ ହେଲେ ସମସ୍ତଙ୍କୁ ଧରି ରଖିବାକୁ ପଡିବ ତାଙ୍କ ଭଳି, ଯେମିତି ଠାକୁର ସମସ୍ତଙ୍କୁ ଧରି ରଖିଥିଲେ ଆମକୁ ସମସ୍ତଙ୍କୁ ତାଙ୍କୁ ଧରି ରଖିବାକୁ ପଡିବ, ସମସ୍ତଙ୍କୁ ଭଲ ପାଇବାକୁ ହବ, ସମସ୍ତଙ୍କୁ ଠାକୁରମୁଖୀ କରି ଚଳିବାକୁ ହେବ। ଠାକୁରମୁଖୀ କରି ଯେତେ ଚାଲି ହୁଏ ଠାକୁରଙ୍କ ସାନ୍ନିଧ୍ୟ ସେତେ ଲାଭ ହୁଏ। ଠାକୁର କହିଛନ୍ତି ନା ତୁମେ ତୁମର ଠାକୁର ତ ଯଦି ଜାଗି ନ ଉଠେ ତୁମର ଠାକୁର ନୁହନ୍ତି ଈଶ୍ୱର ବି ନୁହନ୍ତି ସେଟା ହୁଏ ଫାଙ୍କି। ଆହେଲେ ଆମ ଭିତରେ ପ୍ରଥମେ ଯଦି ଠାକୁର ଜାଗ୍ରତ ନ ହେବେ ଈଶ୍ୱର ଜାଗ୍ରତ ନ ହେଲେ ଆମେ ତାଙ୍କୁ ଫାଙ୍କି ଦେଲେ। ଆଉ ଠାକୁର ବାର ବାର କରି କହୁଛନ୍ତି ତମେ ଯଦି ଏସବୁ ଜିନିଷ ନ କର ଫାଙ୍କି ଦେଲେ ତାହା ହିଁ ପାଇବ। ଆମେ ଯାହା ବି କରନ୍ତେ ଫାଙ୍କି ଦେ ଆମେ କାହାକୁ ଫାଙ୍କି ଦେଉଛନ୍ତି, ଏସବୁ ଜିନିଷ କରିକି ଆମେ ତାଙ୍କ ପ୍ରତି ନିଜର ଭାବନାଟାକୁ ମାନେ ନ କରି ତାଙ୍କ କର୍ମ ନ କରି ଫାଙ୍କି କାହାକୁ ଦେଉଛନ୍ତି, ନିଜକୁ ଦେଉଛନ୍ତି। ସବୁବେଳେ ଚେଷ୍ଟା କରିବା ଯେମିତି ଏଇ ଜିନିଷ ଗୁଡାକ ଆମ ଭିତରେ ଦୀକ୍ଷା ପାଳନର ଯୋଉ ଜିନିଷ ଗୁଡିକ ଆମ ଭିତରେ ସବୁଦିନ ଏଗୁଡାକ କର୍ମ କରୁ, ସବୁଦିନ ଏଗୁଡାକ ଆମେ ତା ଦ୍ୱାରା ଗୋଟେ ଅଭ୍ୟସ୍ତ ହେଇଯିବା ଦରକାର, ପାଠ ହେଇଯିବା ଦରକାର। ଆଜି ପର୍ଯ୍ୟନ୍ତ ମୁଁ ଭାବେ ଆମେ ହୁଏତ ଠିକ ଭାବେ ସଠିକ ଭାବେ ଠାକୁରଙ୍କୁ ନିଜ ଜୀବନରେ ପ୍ରତିଷ୍ଠା କରିପାରିନେ, ଯୋଉଥିପାଇଁ ଆମ ଜୀବନରେ ଏତେ କଷ୍ଟ ଦେଇ ଆସୁଛି। ଆପଣ ଚିନ୍ତା ଆପଣ ମାନେ ଚିନ୍ତା କଲେ ଯଦି ମଣିଷଟା ଯଦି ଏଇ ଯେ କରୋନା ଭାଇରସ କଥା ଆଜି ସମାଜରେ ଚାଲିଛି, ଯଦି ପ୍ରତ୍ୟେକ ଲୋକଟା ଭାବିଥାନ୍ତା ଅନ୍ୟ ଲୋକର କଥା ଯଦି ଭାବିଥାନ୍ତା ହୁଏତ ଆଜି କରୋନା ହେଇନଥାନ୍ତା। ଠାକୁର ଯୋଉ ଜିନିଷଟା ବାର ବାର କରିଗଲେ ଯେ ଆମେ ପାରିପାର୍ଶ୍ୱିକଙ୍କ ଭିତରେ ସମସ୍ତଙ୍କର ତମ ଦାୟିତ୍ୱ ଯୋଉଟା ଚତୁର୍ଥ ଆମର ସଂକଳ୍ପ କରୁଛନ୍ତି ଆଜି ସେଠି ମୋର ପାରିପାର୍ଶ୍ୱିକ ଇଷ୍ଟଭାତଙ୍କର ଆପଦ ବିପଦରେ ଯଥାସାଧ୍ୟ ଅର୍ଥ ବାକ୍ ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କ ଆପଦ ମୁକ୍ତି ପାଇଁ ବଦ୍ଧ କରି କରାଇଲି। ମୁଁ ତାଙ୍କୁ ସବୁ ସବୁ କ୍ଷେତ୍ରରେ ମୁଁ ଯଦି ମୋର ପଢା ପଡୋଶୀ କଥା ଭାବିଥାନ୍ତି ହୁଏତ ମୋର ଆଜି ଏ ଅବସ୍ଥା ହେଇନଥାନ୍ତା, ଆଜି ହୁଏତ ସମାଜରେ ଏ ଅବସ୍ଥା ହେଇନଥାନ୍ତା। ଆମେ କାହାରି କଥା ଭାବୁନାହାନ୍ତି ବୋଲି ଆଜି ଏ ଅବସ୍ଥା, ଆମେ ଯଦି ପ୍ରଥମରୁ ସଚେତନ ହେଇଥାନ୍ତେ ସେ ଭାବିଥାନ୍ତା ହଁ ଠିକ ଅଛି ମତେ କିଛି ଯାହା ପ୍ରଥମେ ହେଇଥିଲା, ଯଦି ଜାଣିଲା ଅଜାଣତରେ ମୋଦି ସେଟା ହେଇଛି
कोटि ना कोटि के जाने की करी नहीं हे तो को किसी दिन से है कि जोड़ा अदालत रही कि जाने की है कि माने आमे जून जनवरी फेब्रुवारी कथा आमे अपन चिंता करू जनवरी फेब्रुवारी टोटल लोग केप मास्क पिंधि नथिले से समय जदि हेथन भेत सेकंड वेव आसी नथान से समय जदि लोक सचेतन हेथाते लोकक भितरे अपर चिंता हेथांदा ताले लोक करि नथांदा आउ गोटे कथा ताजे आसी लोक कौन कहले आमको रेजल्ट सांगे सांगे आम देखिले आम जिन भय कर रेजल्ट आम पाखे सांगे सांगे आसन ठाकुर इमित करिसंदि रेजल्ट आमको सांगे सांगे मिलुनि आपण चिंता कर आम पाठ पढ़ले गोटे वर्ष पर परीक्षा दौन आमको सीधा रेजल्ट किसी वर्ष अपेक्षा करा पड़ी